ଆରମ୍ଭ ହେଲା ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଧରାରେ ଅବତରଣ କଲେ ଧନଧାତ୍ରୀ ମା ଲକ୍ଷ୍ମୀ। ସମ୍ପୂର୍ଣ୍ଣ ସହର ହୋଇଛି ଚଳଚଞ୍ଚଳ, ଆଲୋକମାଳାରେ ସଜ୍ଜିତ ହୋଇଛି ସହରର 38 ଗୋଟି ପୂଜା ମଣ୍ଡପ। ହେଲେ କୋଭିଡ୍ କଟକଣା ପାଇଁ ପୂଜା ହୋଇପାରିନାହିଁ ସାର୍ବଜନୀନ। 11 ଦିନ ଧରି ମଣ୍ଡପରେ ପରଦା ଆଡ଼ୁଆରରେ ରହି ପୂଜା ପାଇବେ ମା ଲକ୍ଷ୍ମୀ। ଶ୍ରଦ୍ଧାଳୁମାନେ ଆରତୀ ଓ ପ୍ରସାଦ ପାଇଁ ବ୍ୟାକୁଳ ହେଲେ ମଧ୍ୟ ପ୍ରଶାସନ ଦେଇନାହିଁ ଅନୁମତି। ହେଲେ ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ବଜାୟ ରଖିବାକୁ ପ୍ରତି ବଜାରରେ ପ୍ରତି ପୂଜା ପ୍ରତିଷ୍ଠାନ ତରଫରୁ ହୋଇଛି ଅପ୍ରାଣ ଉଦ୍ୟମ। ପ୍ରତିବର୍ଷ ଠିକ୍ ଏହି ସମୟରେ ଢେଙ୍କାନାଳରେ ହୁଏ ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶ। ସହରର କଲେଜ ବାଇପାସ୍ ଛକରୁ କୋରିଆ ବାଇପାସ୍ ଛକ ପର୍ଯ୍ୟନ୍ତ ଲାଗିଯାଏ ହଜାର ହଜାର ଉଠା ଦୋକାନୀମାନଙ୍କ ଆଶରା। ହେଲେ 2 ବର୍ଷ ହେଲା ସବୁ ଫିକା ପଡ଼ିଯାଇଛି, କରୋନା ଛଡ଼ାଇ ନେଇଛି ସବୁ ହର୍ଷ ଉଲ୍ଲାସ। ଆସନ୍ତା ବର୍ଷ କିପରି ସବୁକିଛି ଠିକ୍ ହୋଇ ପୂଜା ସୁରୁଖୁରୁରେ ହେବ ସେଥିପାଇଁ ସମସ୍ତ ଭକ୍ତ ଆଶା ଓ ଆଶଙ୍କାରେ ଥିବାର ଜଣାପଡ଼ିଛି। ମୌଡ଼ମଣି ନାମଟି 1943 ମସିହାରେ ଢେଙ୍କାନାଳ ରାଜା ଶଙ୍କର ପ୍ରତାପ ମୌଡ଼ମଣି ଓ ରାଜଲକ୍ଷ୍ମୀ ନାମରେ ମାଆଙ୍କୁ ନାମିତ କରିଥିଲେ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ 78 ବର୍ଷ ହେଲା ରାଜଲକ୍ଷ୍ମୀ ନାମରେ ମା ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ଅଛେ ଶ୍ରୀ ଶ୍ରୀ ମୌଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ଯିଏକି ଢେଙ୍କାନାଳର ବହୁତ ପୁରାତନ ପୂଜା ମଣ୍ଡପ। ଏଠି ପ୍ରଥମେ ଚାନ୍ଦି ମେଢ଼ ଓ ତାପରେ ପରେ ବହୁ ସୁନା ଆଭୂଷଣରେ ଏଠି ଠାକୁରଙ୍କୁ ପୂଜା କରାଯାଏ। ଆସନ୍ତୁ ସେହି ପୂଜା ମଣ୍ଡପର ସମ୍ପାଦକ ଶ୍ରୀ ପୀତବାସ ସାହୁଙ୍କ ସାଙ୍ଗରେ କିଛି ସମୟ କଥାବାର୍ତ୍ତା ହେବ। ଆଚ୍ଛା ପୀତବାସ ବାବୁ, କ'ଣ କେମିତି କୋଭିଡ଼ ନିୟମ ମାନିକି ଏ ବର୍ଷ ଲକ୍ଷ୍ମୀ ପୂଜା ଆପଣ କରିବେ ବୋଲି ଚିନ୍ତା କରୁଛନ୍ତି? କୋଭିଡ଼ ନିୟମ ତ ଆମର 38 ଗୋଟି ବଜାରରେ ମାନିକି ପୂଜା କରୁଛନ୍ତି, ଆମେ ବି ମଧ୍ୟ ମାନୁଛୁ। ଆମର ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ ବାହାରେ ଭକ୍ତ ସବୁ ଆସିକି ଯାହା ଦର୍ଶନ କରିକି ସେ ବାହାରେ ବାହାରେ ଯିବେ। ନେଟ୍ ଆମର ପର୍ଦ୍ଦା ବି ଦିଆହେଇଛି, ପର୍ଦ୍ଦା ଆଡ଼ୁଆଳିରେ ମାଆ ପୂଜା ପାଉଛନ୍ତି। ଯାହା କୋଭିଡ଼ ନିୟମ ରହିଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ମାନିକି ନିୟମ ପାଳନ କରିକି ପୂଜା କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ କ'ଣ କେମିତି? ଜିଲ୍ଲା ପ୍ରଶାସନ ପୂର୍ଣ୍ଣମାତ୍ରାରେ ବଜାର ସହିତ ସହଯୋଗ କରିକି ସବୁ ସହଯୋଗ କରୁଛନ୍ତି। ଆମର ସବୁ ଛେକରେ ପୋଲିସ ଫାଣ୍ଡି ରହିଛି, ପୋଲିସ ଫାଣ୍ଡିରେ ପୋଲିସ ପ୍ରଶାସନ ସର୍ବସାଧାରଣ ପାଇଁ କିଛି ନ ଅସୁବିଧା ହେବା ପାଇଁ ତାଙ୍କୁ ସହଯୋଗ କରିବା ପାଇଁ ସବୁଆଡ଼େ ପୋଲିସ ଛାଉଣି କରାହେଇଛି। ଆଚ୍ଛା ଆଜି ତ ପ୍ରଥମ ଦିନ, କ'ଣ ପୂଜାର ରୀତିନୀତି? ଆପଣ ତ ମିଳିତ ବଜାରର ବି ସମ୍ପାଦକ ଅଛନ୍ତି ପୀତ ସାହୁ, କ'ଣ କହିପାରିବେ ଆଜି ଗୋଟେ ଦିନରେ କ'ଣ ରୀତିନୀତି ମାଆଙ୍କର ସବୁ ହେଲା? ଆଜି ନୀତିକାନ୍ତ ଆମର ପ୍ରଥମେ ମାଆଙ୍କର ପୂଜା ଆରମ୍ଭ ହୁଏ, କାଲିଠୁ ଆରମ୍ଭ ହେଲାଣି। କାଲି ରାତି 8:15 ଆମର ପ୍ରଥମେ ପୂଜା ଆରମ୍ଭ ହେଲା। ଆମ ବଜାର ପ୍ରଥମ ପୂଜା ଆରମ୍ଭ ହେଲେ ଅଲଗା ବଜାର ସବୁ କରନ୍ତି। କ'ଣ ପାଇଁ ନା ଆମର 1943 ମସିହାରେ ପୂଜା ଆରମ୍ଭ ହୋଇଥିଲା ସର୍ବପ୍ରଥମେ ଢେଙ୍କାନାଳରେ। ଆଉ ଆମର ରାଜା ଯିଏ ଅଛନ୍ତି ଢେଙ୍କାନାଳ ରାଜା, ତାକୁ ପ୍ରଥମେ ଯେହେତୁ ପୂଜା ହୋଇଥିଲା ସେଇଥିପାଇଁ ଆମକୁ ଉପେକ୍ଷା ଦେଇଥିଲେ ଶ୍ରୀ ଶ୍ରୀ ମୌଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଭାବରେ। ମାଆଙ୍କର ଯାହା ପୂଜା ରହିଛି, କାଲି ସବୁ ପୂଜା ସରିଯାଇଛି, ଆଜି କିଛି ପୂଜା ନାହିଁ। ଆଜି ଯାହା ତାଙ୍କର ନୀତିକିନ୍ତି ଅନୁସାରେ ଯାହା ପୂଜା ହେଉଛି ହେବା କଥା ହେଉଛି। କାଲି ଆମର ଗୁରୁବାର ଅଛି, ମାଆଙ୍କର ବଡ଼ ପୂଜା ଅଛି, ସେଥିରେ ଆମର ଭୋଗ ହିସାବରେ ଖେଚୁଡ଼ି ଭୋଗ ହେଉଛି, ଆମର କ୍ଷୀରି ଭୋଗ ହେଉଛି, ଆରିସା ପିଠା ଭୋଗ ହେଉଛି, ଶାଗ ହେବ, ସବୁ ଯାହା ଠାକୁରାଣୀଙ୍କର ନୀତିକାନ୍ତ ହେବ ସେଇଟା ପୂଜା କରାହେଉଛି। ଆଚ୍ଛା ଇଏ ଥିଲେ ଆମର ସେଇ ରାଜଲକ୍ଷ୍ମୀ ପୂଜା ମଣ୍ଡପର ସଭାପତି ଏବଂ ମିଳିତ ବଜାର ପୂଜା କମିଟିର ବି ସଭାପତି। ସେ ତାଙ୍କ କହିବା ମଧ୍ୟ COVID-19 ସବୁ ନିୟମ ମାନି ସେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ପରିଚାଳିତ କରୁଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ରାଉତ, ବ୍ଲାକ୍ଆଟ୍ ନ୍ୟୁଜ୍, ଓଡ଼ିଶା। କାଲି ପୂଜା ଚାଲିବ, ଅହରହ ପୂଜା ଚାଲିବ, ଯାହା COVID-19 ଗାଇଡ଼ଲାଇନ୍ରେ ଥିବ ସେଇ ଅନୁସାରେ ଆମର ଚାଲିବ ପୂଜା ହେଲା। ପୂଜା ପର୍ବ ଚାଲିବ। ମାଆଙ୍କର ମୌଡ଼ମଣି ମାଆଙ୍କର କ'ଣ ବିଶେଷ ରହୁଛି? ଏଇ ମାଆଙ୍କର ମୌଡ଼ମଣି ତ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ସ୍ଥାପନ କରାହେଇଥିଲା 1943 ମସିହାରେ, ଆଜିକୁ 78 ବର୍ଷ ଆମେ ପୂରଣ କରିଛୁ। ମାଆ ଠାକୁରାଣୀଙ୍କର ଆମର ମୌଡ଼ମଣି ଆଖ୍ୟାକୁ ଆମର ରାଜା ଶଙ୍କର ପ୍ରତାପ ସିଂହଦେଓ, ସେ ରାଜା ମହେନ୍ଦ୍ର ବାହାଦୁର ଶଙ୍କର ପ୍ରତାପ ସିଂହଦେଓ ସେ ଆମକୁ ଉପାଧି ଦେଇଥିଲେ। ଏହି ଅନୁସାରେ ଆମର ପରମ୍ପରା ଆମର ସୃଷ୍ଟି ହେଉଛି। ଆମେ ଯେଉଁ ପରମ୍ପରା ଢେଙ୍କାନାଳରେ ସୃଷ୍ଟି କରିବୁ, ସମସ୍ତେ ଯେଉଁ ପରମ୍ପରା ସୃଷ୍ଟି କରିବୁ ସେହି ନୀତି ନିୟମ ଅନୁସାରେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ସୃଷ୍ଟି ହେବ।
अच्छा 2 वर्ष तो कोविड हो गला पूरा माने टोटल से हमर बाहर जो व्यवसायी माने आसन से माने भी के आसी ना किमती कोन पूजा तार चंदा आदाय हो जी ना नहीं कोन किमती ये मंडप बर्तन हमर नहीं हमर चंदा बर्तन आदाय हो नहीं 2 वर्ष ला चंदा आदाय होने हमर लोक जी जार सहन भीतर जदि किछ देले देले नले चंदा आदाय हबार हमर प्रयोजन नहीं सरकार गाइड लाइन अनुसार बर्तमान आमर जो जहाँ तो से आपमान देखु केते लोक माने मन दुख करछन्दि बर्तमान प्राय गहली लागि रहयता किंतु लोक मान कटन सरकार को कटन जो लोक माने बेसी निज कोविड लाइन बेसी आसुनांति किंतु मैं जो गरीब लोक माने अछन्दि से जो आसन्दि सबालु व्यवसाय वाणिज्य चले चले गोटे माँ लक्ष्मी को दया अहर सृष्टि हुए मु माँ को प्रार्थना करुछि किपर भाव में 2 वर्ष तो होगा बर्तमान आर नेक्स्ट वर्ष को केमती कोविड लाइन आउ न यहीटा माँ को गुहारी आम माँ को आशीर्वाद आम ढेंकानालवासी रो जिला प्रशासन तरफ कौन कमी सब सहयोग मिली आपन को जिला प्रशासन तरफ तो सामती जहाँ मिलू आसमर जो ठाकुर जो आभूषण लगी चांदी मेढ़ मीना बजार चांदी मेढ़ देखुं मीना बजार चांदी मेढ़ ठाकुर सुना मुकुट प्राय 3 कोटी टकर ठाकुर आभूषण लगी पाई आमर सिक्युरिटी गार्ड देखते पुलिस भी दिन राति आम अहर जगी रही प्रशासन भी आमर आसिक पचारूँ कौन आप असुविधा सुविधा कौन अच्छा आम समस्त भाईना आम जो मैंने पूजक अच्छा से मैंने मास्क पिंधि आस सानिटाइजर कर कोविड टीका नहीं से आसिक आम पूजा कर किमती कर माँ को गोटे भल मानने भोग प्रसाद लगू जोटा कि आम जनसाधारण मैंने खाते कमी कौन ये बर्ष कर चिंता कर तो काली गोटे गुरुवार काली कि अधिकांश स्थान काली भी पूरा भोग सब ठाकुर पाखे आम जो भाईचारा अच्छी ढेंकानाल भाईचारा अनुसार समस्ते समस्ते समस्त बजार सभापति संपादक निजर स्नेह बंधु बांधव समस्त डाक दी प्रति बजार ढेंकानाल जहाँ गोटे भोग पूरा ठाकुर जो प्रकार नीति नियम अनुसार भोग सब अच्छी आरिशा काकेरा पूरा दही पखाड़ शाग खीरी भात सब प्रकार जो प्रकार सब होटा आम ढेकान गोटे चले पर्व गोटे गणपर्व हिसाब से भाईचारा सृष्टि हुए समस्ते समस्त मंडप को जाती समस्ते समस्त भोग आप्यायत करती यहाँ गोटे आम भाईचार परंपरा गोटे बहुत बहुत धन्यवाद ये थी आमर से आमर जो राजलक्ष्मी बा मौड़मणि आख्या पाई से ठाकुरणी माँ बजार सभापति नीरज कुमार साहू तो ढेंकानाल मीना बजार राजलक्ष्मी पूजा मंडपुरु प्रदीप कुमार राउत ब्लैक कैट न्यूज ओडिशा। ढेंकानाल रु प्रदीप कुमार राउत को रिपोर्ट ब्लैक कैट न्यूज ओडिशा।